ଜୟ ଜଗନ୍ନାଥ ସାଙ୍ଗମାନେ ୱେଲକମ୍ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ସପୋର୍ଟକୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ଆଜି ମୋଷ୍ଟ ଇମ୍ପୋର୍ଟାଣ୍ଟ 30 MCQ ଅଛି, ଯେଉଁଟାକି ଆପଣମାନଙ୍କର RI ARI ଅମିନ ଏକ୍ଜାମ୍ ଯେଉଁ ଆଗକୁ ଅଛି, ତ ନିହାତି ଭାବରେ ଏଇଟା ହେଉଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ଯେଉଁଟାକି ଆପଣଙ୍କର CGL କ୍ୱେଶ୍ଚିନ୍ ଆସିଥିଲା, ତେଣୁ ଆପଣମାନେ ନିହାତି ଭାବରେ ଦେଖନ୍ତୁ। The memory unit that communicates directly with the CPU is called cache memory. The cache explanation କ'ଣ ଅଛି? Cache is a high speed memory located closer to the CPU used for rapid access to frequent needed data. ତ ଆପଣମାନେ ଯେକୌଣସି ଗୋଟେ ଡାଟା ଦେଉଛନ୍ତି ତ ଫାର୍ଷ୍ଟ ଟାଇମ୍ ସେ କ୍ୟାଚ୍ ମେମୋରି ରହେ, ତ ସେଇଟା CPU ସହିତ ଆଟାଚ୍ ହେଇଥାଏ। Which of the following is not an example of an email service provider? Outlook, Gmail ଆଉ Yandex, ୟା ଭିତରୁ କେଉଁଟା? All are email service provider. ତ ଆପଣମାନଙ୍କ କ୍ୱେଶ୍ଚିନ୍ ହେଉଛି which of the following is not an example of an email service provider? ତେଣୁ ଆପଣମାନେ ଜାଣିଛନ୍ତି ଆଉଟଲୁକ୍ରେ ବି ଆପଣ ମେଲ୍ ପଠାଇ ପାରିବେ, ଜିମେଲ୍ରେ ପଠାଇ ପାରିବେ, ୟାଣ୍ଡେକ୍ସ ବି ମେଲ୍ ପଠାଇ ପାରିବେ। ତ ଏଇଟା ହେଉଛି ଆପଣଙ୍କର ଆନ୍ସର୍ ହେଉଛି ଅଲ୍ ଅଫ୍ ଦିସ୍। A high-speed device used in a CPU to store data temporarily during processing is register. ତ ଆପଣମାନେ ହାଇ ସ୍ପିଡ୍ ଡିଭାଇସ୍ ୟୁଜ୍ ଟୁ CPU to store data temporarily ହେଉଛି ଆପଣଙ୍କର ରେଜିଷ୍ଟର। ଆନ୍ସର୍ ହେଉଛି ରେଜିଷ୍ଟର, ହାଇ ସ୍ପିଡ୍ memory. In MS Excel 365, the set of commands and features across the top of the screen is called ribbon. ଆପଣଙ୍କର ଟୋଟାଲ୍ ଯେଉଁ ସିଷ୍ଟମ୍ଟା ଅଛି, ଯେଉଁଥିରେ ଆପଣଙ୍କର ହୋମ୍ ଆପଣଙ୍କର ଯେଉଁ ରହିଥାଏ ଆପଣଙ୍କର ଯେତେ ସବୁ ଆପଣଙ୍କର ଆଇକନ୍ ଥାଏ, ତ ସେଇଟାକୁ ରିବନ୍ କୁହାଯାଏ। Which of the following shortcut is used to bookmark the current web page? Control D। ଆପଣଙ୍କର Control D ଯଦି କ୍ଲିକ୍ କରିବା, ସର୍ଟକଟ୍ ବୁକମାର୍କ ହେଉଛି କରେଣ୍ଟ ୱେବ୍ ପେଜ୍ର। Which of the following memory type is sometimes used to increase the processing speed by making data availability to the CPU rapidly? Cache memory. In a web browser, which of the following component is responsible for displaying web pages? Rendering engine. CryptoLocker is a form of what kind of malware? Ransomware. ତ ଦେଖନ୍ତୁ ଏଇଭଳିଆ କ୍ୱେଶ୍ଚିନ୍ ଆପଣଙ୍କର ନିହାତି ଭାବରେ ଦେଖନ୍ତୁ ଟିକେ ଅଛି ଟପ୍ ଲେବୁଲ୍ କ୍ୱେଶ୍ଚିନ୍, ତେଣୁ ଆପଣମାନେ ଏହିଭଳିଆ କ୍ୱେଶ୍ଚିନ୍ ହିଁ ପ୍ରିପେୟାର କରନ୍ତୁ। ଆପଣମାନେ TCS ଯେହେତୁ ଏକ୍ଜାମ୍ କରୁଛୁ, ଆପଣମାନେ ଯେକୌଣସି TCS ଏକ୍ଜାମ୍ କରିବା ବାଲା କ୍ୱେଶ୍ଚିନ୍ ମୁଁ ଆଣିଦେଉଛି, ତ ଆପଣମାନେ ନିହାତି ଭାବରେ ଦେଖନ୍ତୁ ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ନିହାତି ଆଗକୁ ଏଇଭଳିଆ କମ୍ପ୍ୟୁଟର କ୍ୱେଶ୍ଚିନ୍ ଆଣିବି, ଯେଉଁଟାକି ଆପଣଙ୍କର ନିହାତି ଭାବରେ ପ୍ରିଭିୟସ୍ କ୍ୱେଶ୍ଚିନ୍ ହେଇଥିବ। Which device recorded keystrokes passed by the user? Key loggers. ଏଇଟା ଦେଖନ୍ତୁ ବହୁତ ବଢ଼ିଆ କ୍ୱେଶ୍ଚିନ୍। ମୁଁ ଯେଉଁଟା which device records keystroke pressed by the user? Key loggers. Which networking device filters network traffic while connecting multiple devices? Switch. A reading device that reads printed text character by character is called optical character reader. ତ ଆପଣମାନେ ଜାଣିଛନ୍ତି ଯେଉଁଟା ପ୍ରିଣ୍ଟେଡ଼ ଟେକ୍ସଟ କ୍ୟାରେକ୍ଟର ହେଇଥିବ ତାକୁ ଅପ୍ଟିକାଲ କ୍ୟାରେକ୍ଟର ରିଡ଼ର। ଆପଣ ଯଦି ଦେଖିବେ ଯେଉଁ ଆପଣଙ୍କର ଜିନିଷ କିଣୁଥିବେ ତ ଆପଣ ଗାର ପଡ଼ିଥିବ ସେଇଟା। A port that transmit one bit at a time over long distance is called a serial port. A port that transmit one bit at a time over long distance is called a serial port. Software or hardware that records keyboard activity is called key loggers. ଦେଖନ୍ତୁ key loggers ବାରମ୍ବାର ପଡ଼ିଲାଣି ଦୁଇଥର। Software or hardware that records keyboard activities, key loggers. A computer cannot boot if it does not have a operating system. ତେଣୁ ଅପରେଟିଂ ସିଷ୍ଟମ୍ ନହେଲେ କମ୍ପ୍ୟୁଟର ବୁଟ୍ କରିପାରିବନି। ତ ଆପଣମାନଙ୍କର ବୁଟିଂ କହିଲା ବେଳୁ ଆପଣଙ୍କର ଦୁଇ ପ୍ରକାର ଅଛି। ଆପଣଙ୍କର ବୁଟିଂ ଆପଣମାନେ ଦୁଇ ପ୍ରକାର ହେଉଛି ଆପଣଙ୍କର। ତ ବୁଟିଂ ଆପଣଙ୍କର ଦୁଇ ପ୍ରକାର କ'ଣ କ'ଣ? ୱାର୍ମ ବୁଟ୍ ଆଉ ଗୋଟେ କୋଲ୍ଡ ବୁଟ୍। ତ ଆପଣମାନେ ଜାଣିଛନ୍ତି ୱାର୍ମ ବୁଟ୍ କ'ଣ, କୋଲ୍ଡ ବୁଟ୍ କ'ଣ? ଯେତେବେଳେ ଆପଣଙ୍କର
ଆରମ୍ଭ ହେଉଛି କମ୍ପ୍ୟୁଟରଟା, ତ ଆପଣଙ୍କର ଥଣ୍ଡା ଅବସ୍ଥାରେ ଅଛି ଏମିତି ମନେ ରଖିବେ। ଯେତେବେଳେ ଆରମ୍ଭ ହେଉଛି ଆପଣଙ୍କର ଥଣ୍ଡା ଅବସ୍ଥାରେ, ତେଣୁ ଏଇଟା କୋଲ୍ଡ ବୁଟ୍। ଯେତେବେଳୁ ଆରମ୍ଭ ହେଇଛି ବନ୍ଦ ହେଉଛି, ତାମାନେ ଏଇଟା ଗରମ ଅଛି, ତେଣୁ ଏଇଟା ୱାର୍ମ ବୁଟ୍ କୁହାଯାଏ। ତେଣୁ ଫାଷ୍ଟ ଯେତେବେଳୁ ଷ୍ଟାର୍ଟ ହେଉଛି ସେଇଟା ହେଉଛି କୋଲ୍ଡ ବୁଟ୍, ଯେତେବେଳୁ ରିଷ୍ଟାର୍ଟ ହେଉଛି ଅର୍ ବନ୍ଦ ହେଉଛି ସେଇଟା ହେଉଛି ୱାର୍ମ ବୁଟ୍। ତ ଏତିକି। ତାପରେ in MS Word, what is the shortcut key to open font dialog? Control D। କ'ଣ ନା Control D। Which of the following is a type of non volatile memory? ଆପଣମାନେ ଜାଣିଛନ୍ତି ମେମୋରି ଦୁଇ ପ୍ରକାର, ଭୋଲାଟାଇଲ୍ ଆଉ ଗୋଟେ ହେଉଛି ନନ୍ ଭୋଲାଟାଇଲ୍। ତ ଭୋଲାଟାଇଲ୍ ହେଉଛି ଆପଣଙ୍କର RAM, ନନ୍ ଭୋଲାଟାଇଲ୍ ହେଉଛି ରୋମ୍। ଏଟା ହେଉଛି ପରମାନେଣ୍ଟ ମେମୋରି। What does a firewall do in a computer network? ତ ଫାୟାରୱାଲ୍ର କାମ କ'ଣ? ଏଇଟା ତ ଫାୟାରୱାଲ୍ଟା ହେଉଛି ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ଫାୟାରୱାଲ୍ଟା ପ୍ରିଭେଣ୍ଟ ଅନଅଥରାଇଜ୍ ଆସେସ୍। ତାମାନେ ମାନେ ଯେଉଁ ଆସେସ୍ ଗୁରା ଆପଣଙ୍କର କମ୍ପ୍ୟୁଟରକୁ ଅନଅଥରାଇଜ୍ ଆସେ, ସେମାନଙ୍କ ମାନେ ଭାଇରସ୍ ପଶି ଆସେ, ତ ସେଟାକୁ ଫାୟାରୱାଲ୍ ପ୍ରୋଟେକ୍ଟ କରେ। ତ ମନେ ରଖିଥିବେ, ଫାୟାରୱାଲ୍ ଇଜ୍ ଏ computer network that protect us from unauthorized access. What is the default file extension for PowerPoint presentation? PPTX। କ'ଣ ନା PPTX। A nibble is equal to how many bit? A nibble is equal to 4 bit. A nibble is equal to 4 bit. 4 bit. 4 bit is equal to 1 nibble. 8 bit. 8 bit is equal to 1 byte। 8 bit ହେଲା 8 bit ହେଲା 1 byte। हज़ार 24 बाइट 1 KB ଏଭଳିଆ ଅଛି ଆପଣଙ୍କର। which is not an input device? ଏଟା ତ ସହଜଟା ପ୍ରିଣ୍ଟର। ଏଟା ଆଉଟପୁଟ୍ ଡିଭାଇସ୍। what is control plus Z ହେଲା undo। which protocol is used to send email? SMTP। ତ ପ୍ରୋଟୋକଲ୍ ଉପରେ ଆମେ କଥା ହେଲେ, ତ ପ୍ରୋଟୋକଲ୍ ବହୁତ ପ୍ରକାର ଅଛି। ଏଟା ହେଉଛି ସିମ୍ପଲ୍ ମେଲ୍ ଟ୍ରାନ୍ସପୋର୍ଟ ପ୍ରୋଟୋକଲ୍, SMTP। ତାମାନେ ମେଲ୍ ପାଇଁ ଏଇ ପ୍ରୋଟୋକଲ୍ଟା ଦରକାର। ଆଉ ଗୋଟେ ହେଉଛି FTP, ଫାଇଲ୍ ଟ୍ରାନ୍ସପୋର୍ଟ ପ୍ରୋଟୋକଲ୍। ଆଉ ଗୋଟେ ହେଉଛି STTP। କିଛିଟା ପ୍ରୋଟୋକଲ୍ ମୁଁ ତ କହୁଛି। ଫାଇଲ୍ ଟ୍ରାନ୍ସପୋର୍ଟ ପ୍ରୋଟୋକଲ୍ ହେଉଛି ଟ୍ରାନ୍ସପୋର୍ଟ ଲେୟାର ୟୁଜ୍ କରାହେଉଛି। ଯେଉଁ ଲେୟାର ଅଛି OSI ମଡ଼େଲ୍, ଆପଣଙ୍କର ସେଇ ମଡ଼େଲରେ ଟ୍ରାନ୍ସପୋର୍ଟ ପ୍ରୋଟୋକଲ୍ ଯେଉଁ ନେଟୱାର୍କିଂରେ ଥାଏ, ସେଥିରେ ପ୍ରୋଟୋକଲ୍ ୟୁଜ୍ କରାଯାଏ। ପ୍ରୋଟୋକଲ୍ ମାନେ ହେଉଛି କମନ୍ ଯେଉଁ ରୁଲ୍ରେ ଥାଏ ନେଟୱାର୍କିଂରେ, ସେଟାକୁ କୁହାଯାଏ ପ୍ରୋଟୋକଲ୍। STTP ହେଲା ହାଇପର ଟେକ୍ସଟ ଟ୍ରାନ୍ସପୋର୍ଟ ପ୍ରୋଟୋକଲ୍, ଯେଉଁଟାକି ଆପଣଙ୍କର ୱେବ୍ ପେଜ୍ରେ ୟୁଜ୍ ହୁଏ। ଯେଉଁ ପ୍ରୋଟୋକଲ୍ଟା ସେଟାକୁ କୁହାଯାଏ STTP। ତାର ହ୍ୱାଟ୍ ଟାଇପ୍ ସ୍ମଲେଷ୍ଟ ୟୁନିଟ୍ ଅଫ୍ ଡାଟା ଇଜ୍ କଲ୍ଡ ବିଟ୍। ଯେହେତୁ ସମସ୍ତଙ୍କଠୁ ବିଟ୍ ହେଉଛି ସ୍ମଲେଷ୍ଟ ୟୁନିଟ୍। ହ୍ୱାଟ୍ ସଫ୍ଟୱେର୍ ୟୁଜ୍ ଟୁ ବ୍ରାଉଜ୍ ଦ ଇଣ୍ଟରନେଟ୍? ୱେବ୍ ବ୍ରାଉଜର୍। ୱେବ୍ ବ୍ରାଉଜର୍ କେତେଟା ଆମର କହିଲେ? ୱେବ୍ ବ୍ରାଉଜର୍ କ'ଣ କ'ଣ ସବୁ ଅଛି? ୱେବ୍ ବ୍ରାଉଜର୍ ହେଉଛି ଆପଣଙ୍କର ଦେଖନ୍ତୁ ଫାୟାରଫକ୍ସ, ଆଉ ଗୋଟେ ହେଉଛି ଆପଣଙ୍କର ବିଙ୍ଗ। ଏସବୁ ହେଉଛି ଆପଣଙ୍କର ଯେଉଁଥିରେ ଆପଣଙ୍କର ସର୍ଚ୍ଚ ଇଞ୍ଜିନ୍ ମାନେ ୱେବ୍ ବ୍ରାଉଜ୍ କରିପାରିବେ। ଗୁଗଲ୍। ହୁଇଚ୍ ଟାଇପ୍ ଅଫ୍ ଏକ୍ଜାମ୍ପଲ୍ ଅଫ୍ ସିଷ୍ଟମ୍ ସଫ୍ଟୱେୟାର୍? ୱିଣ୍ଡୋ 11 ଅପରେଟିଂ ସିଷ୍ଟମ୍ ସଫ୍ଟୱେୟାର୍। ଏଟା ଏତିକି କୋଶ୍ଚିନ୍ ଆସିଥିଲା। ତ ଆପଣମାନେ ଏଇ ନିହାତି ଭାବରେ ଏଇ କୋଶ୍ଚିନ୍ ଭାବରେ ଆପଣମାନେ ଭଲସେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ତ ଏତିକି। ମୋ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ, ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ମୁଁ ନିହାତି ଭଲ ଭଲ ଭିଡ଼ିଓ ଆଣି ଦେବି। ମୁଁ କେବଳ ଇନଫର୍ମେଟିଭ୍ ଭିଡ଼ିଓ ଦେବି, ଆଉ କିଛି ଆପଣଙ୍କୁ ନଲେଜ୍ ଦେବି, ପଢ଼େଇବି। ତ ଆପଣମାନେ ପ୍ଲିଜ୍ ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍। ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ।